हेलो एवरीवन, दिस इज अजीत। वेलकम बैक टू साफलनर श्रेणी अष्टम पिले। आज क्लास रे तुम इंग्लीश रो लेसन थ्री जा नाम हूँ मंगूस। अच्छा पिला, मंगूस रथ कौन जान कि मंगूस रथ हूँ नेउल, ठीक अच्छे ना? तो यही रिलेटेड पिला माने गोटे बढ़िया पाठटे अच्छे आम आलोचना करवा। तो पिला पाठटे आरंभ करने पूर्व आगे यार प्री रिडिंग को देखीदे। देख, अच्छा व्हाट डू यू नो अबाउट मंगूस, मंगूसेस, ठीक अच्छे। मंगूसर प्लूराल फॉर्म हूँ मंगूसेस। अच्छा तुमने मंगूस को नहीं कौन चिंता कर, तुमने कौन जान? सी द पिक्चर, एठार पे गोटे पिक्चर देख। कैन यू गेस समथिंग मोर अबाउट मंगूसेस? अच्छा किसी एक्सट्रा जिनस जान कि मंगूसेस विषय किसी अनुमान कर पार कि? अच्छा कैन दे बी केप्ट आज पेट्स, जमी आम कुकुर बिली मान पशु हिसाब से पोषुचे घरे, मंगूस गुड़ी को मध्य आमे पोषि परबा कि गृहपालित पशु हिसाब से? तो एठा देख पे दुटा चित्र दी जाइए। तो यही चित्र रे नेउल साफर फाइट, नेउल साफर फाइटिंग सीन चल जहाँकि तुमने तो देख पार, ठीक अच्छे। चलो देखा यार जो एसजीबी वन अच्छे आम आलोचना करवा। तो क्लास स्टार्ट करने पूर्व पे चाहिए प्रतिदिन संध्या छटा अधे पीएम रेगुलरली आम चैनल क्लासेस होती तुम मर, तो निश्चित रूप तुमने जॉइन हो पार एकदम फ्रीली और निजर समस्त फ्रेंड मानक जॉइन भी कर। तो पे सरी पे टे थंडा हवा जो टे तंटी लगुच तथे मैनेज करदे। तो पे रेगुलरली क्लासेस होती तो निजर समस्त फ्रेंड मान सहित क्लास को फ्रीली अटेंड कर। अधिक इनफर्मेसन पे टेलीग्राम चैनल क्रिएट कर तुमकें से जॉइन हो पार। टेलीग्राम ग्रुप जॉइन हेले कौन हम ना क्लासेस गुड़िक जो हूँ पे यार आगुआ लिंक आम से ग्रुप में पठे दूचु, बुझीपना? तो से ग्रुप में जो जॉइन हे तेज से ग्रुप तुम आराम से लिंक पाइपर आ ठीक समय क्लास को अटेंड कर, ठीक अच्छे ना? तेणु फटाफट जाइए जॉइन हो जाओ। तो चलो स्टार्ट करवा देख। तो प्रथम पाराग्राफ देख, एसजीबी वन प्रथम पाराग्राफ। मंगूसेस लाइक टू हंट टुगेदर। जेतिक पिला माने नेउळ अछन्दि सेमाने समस्ते पसंद करन्दि बा इच्छा करन्दि शिकार करिबाकु किंतु एकाठी, अर्थात केबे मध्य गोटे नेउळ जीव आउ से शिकार करदब एमिति नै, बहुत गोटे नेउळ मिसिकी शिकार करिया पई पसंद करथन्दि। बट दे अलवेज कीप ए लुक आउट फर डेंजरियस हंटिंग एनिमल्स नियर बाय। जदियो एई नेउळ गुडी को मिसिसी माने सेमाने सिना शिकार करन्दि किंतु शिकार करिबा समय रे सेमाने सबोळे देखन्दि। बट दे अलवेज कीप ए लुक, सब चाह रही था सब सतर्क रही था फर डेंजरस मीनस तक जो जिनस विपद अटे, मीनस नेउल को शिकार करने जो एनिमल था तो हुए तो काले से एनिमल थी पाखे, तेणु एम निजर शिकार कला समय तो हुए तो सही से काले शिकार हो जाए, तो से एनिमल मानक से पूरा तीक्ष्मर सह देखती चारिड़े पूरा टी सतर्क ही रुहत। बट दे अलवेज कीप ए लुक आउट फर डेंजरस हंटिंग एनिमल्स नियर बाय। हुए तो पाखे कौन सी एनिमल थी जी हंट करने आसो तो सतर्क ही देखी था। व्हाइल पोकिंग देर नोजेस इनटू होल्स, बढ़िया मजादार कथ पे अच्छी ये नेउल गुड़िक जो पोकिंग पोकिंग रथ हो पे कौन गात में मुँह पुराइवा पोकिंग कहूँ। तो जितेबाला मुँह पुराती मुँह पुराती निजर नाक पुरुँ कौन गात ये समय ओभरटर्निंग रक्स पाखे जदि कौन पथर थी ओल्टे दूसरी उथ दे पस तर हाथ में जो पंजा अच्छी ताद्वारा पथर गुड़ को जो ओल्टे दूसरी आउ स्क्रेचिंग द ग्राउंड जो ग्राउंड अच्छे स्क्रेच कर पूरा कौन जो कुंडेवा टाइप से टाइप करथ दे सार्प क्लज। तो मंगूसेस लुक भेरी एम्यूजिंग, तो जितेबाला मंगूस गुड़िक निज नाक को पुरु थे गात भितर आक को ओभरटर्न करेंगे आ ग्राउंड को स्क्रेचिंग करेंगे ये दृश्य ये दृश्य देखाटा बहुत एम्यूजिंग अटे बहुत मजादार अटे, ठीक अच्छे। तो प्रश्न आसपा मंगूसर कौ जिनसा देखा एमुजिंग अटे मजादार अटे, तो ये जिनसा कह पड़ो ए कमन साइट इन मेनी पार्ट ऑफ आफ्रिका। तो ये आफ्रिका महादेश कथा कहला, तो आफ्रिकार बहुत गोटे पार्ट्रे गोटे कमन साइट मीनस गोटे साधारण दृश्य अटे कौन ना दे मीनस मंगूसेस मीनस नेउल गुड़िक ट्रावल जात्रा कर इन ग्रुप्स ऑफ अबाउट 20 मैंने पखापाखि 20 रु अधिक संख्यक मंगूस एकाठी जात्रा करती। टू लुक फर बीटल्स मिलीपेड्स एंड अदर स्मॉल क्रिएचर्स, कौन पर जात्रा करते खाद्य अनुसरण में कौन खाद्य ना बीटल्स बीटल्स रथ हो पे गोबर पक, तो गोबर पक अनुसरण
ତା ସହିତ ମିଲିପେଡ୍ସ, ମିଲିପେଡ୍ସ ହେଉଛି ପିଲାମାନେ ଗୋଟେ ପ୍ରକାର ଯେଉଁ ତେଲୁଣିଆ ପୋକ ରହୁଛି ସେଇ ଟାଇପ୍ର କିଛି, ଆଉ ତା ସହିତ କିଛି ସ୍ମଲ୍ କ୍ରିଏଚର୍, ଏଗୁଡ଼ିକୁ ଖାଇବା ଉଦ୍ଦେଶ୍ୟରେ ପାଖାପାଖି 20ରୁ ଅଧିକ ସଂଖ୍ୟକ ନେଉଳ ମିଶିକିରି ସେମାନେ ଅନ୍ୱେଷଣକୁ ଯାଇଥାନ୍ତି। ବର୍ତ୍ତମାନ ଦେଖିବା ତାର ପାରାଗ୍ରାଫ୍ 2। ଦେ ଲାଇକ୍ ଟୁ ହଣ୍ଟ ଟୁଗେଦର, ଦେ ମିନ୍ସ ଏଡ଼େ ଆମର ଯେଉଁ ମଙ୍ଗୁସେସ୍ ବା ଯେଉଁ ନେଉଳ ଗୁଡ଼ିକ ଇଚ୍ଛା କରନ୍ତି, ପସନ୍ଦ କରନ୍ତି ଟୁ ହଣ୍ଟ ଟୁଗେଦର, ଶିକାର କରିବାକୁ ପସନ୍ଦ କରନ୍ତି, କିନ୍ତୁ ସମସ୍ତେ ଏକାଠି ହେଇ ଶିକାର କରିବାକୁ ପସନ୍ଦ କରନ୍ତି। ଆଉ ଏ ସମୟରେ କିପିଂ ଇନ୍ ଟଚ୍ ହ୍ୱେନ୍ ଏଭର୍ ଦେ ଗୋ ଆଉଟ୍ ଅଫ୍ ସାଇଟ୍ ବିହାଇଣ୍ଡ ରକ୍ସ ଅର୍ ବସେସ୍ ବାଇ ଟ୍ୱିଟରିଂ ଆଣ୍ଡ କଲିଂ। ତ ସେମାନେ ଶିକାର କରିବା ସମୟରେ ମନେକର ବାଇ ଚାନ୍ସ ସମସ୍ତେ ଅଲଗା ହେଇଗଲେ, ଜଣେ ଆଗକୁ ଗଲା, ଜଣେ ବାମକୁ ଗଲା, ଜଣେ ଡାହାଣକୁ ଗଲା, ତମିତି ଅଲଗା ଅଲଗା ହେଇଗଲେ ମଧ୍ୟ ପରସ୍ପର ଭିତରେ ଗୋଟେ କନେକ୍ସନ୍ ରଖିବା ପାଇଁ ସେମାନେ ଗୋଟେ ଟ୍ୱିଟରିଂ ସାଉଣ୍ଡ ବ୍ୟବହାର କରନ୍ତି, ଯାହାଦ୍ୱାରା ସମସ୍ତେ ପରସ୍ପର ଭିତରେ କଥାବାର୍ତ୍ତା ହେଇପାରି, କିମ୍ବା କୌଣସି ଯଦି ସତର୍କ ଘଟଣା ଆସିଲା ମାନେ ସତର୍କ ହେବାକୁ ପଡ଼ିଲା, ବା କିଛି ଡେଞ୍ଜରିୟସ୍ ଜିନିଷ ଯଦି ବା ଡେଞ୍ଜରିୟସ୍ ସିଚୁଏସନ୍ ଯଦି ଉପୁଜିଲା, ତ ସମସ୍ତଙ୍କୁ ସତର୍କ କରିବା ପାଇଁ କିଛି ତାଙ୍କର ସ୍ପେଶିଆଲ୍ ସାଉଣ୍ଡ ଥାଉଛି, ଠିକ୍ ଅଛି ନା। ତ କିପିଂ ଇନ୍ ଟଚ୍, ତ ପରସ୍ପର ଭିତରେ ଗୋଟେ ସମ୍ପର୍କ ରଖିବା ପାଇଁ, ହ୍ୱେନ୍ ଏଭର୍ ଦେ ଗୋ ଆଉଟ୍ ଅଫ୍ ସାଇଟ୍ ବିହାଇଣ୍ଡ ରକ୍ସ, ମାନେ ପଥର ପଛପଟିଆ ନହେଲେ ବୁଦା ପଛପଟିଆ ଯଦି ସେମାନେ ଯାଆନ୍ତି, ତ ସେମାନେ ପରସ୍ପର ଭିତରେ ଟଚ୍ ରଖିବା ପାଇଁ ଗୋଟେ ଟ୍ୱିଟରିଂ ସାଉଣ୍ଡ ବାହାର କରନ୍ତି। ଅଲୱେଜ୍ ଅନ୍ ଦି ଲୁକ୍ ଆଉଟ୍ ଫର୍ ଡେଞ୍ଜର, ସବୁବେଳେ ସେମାନେ ବିପଦକୁ ଚାହିଁ ବସିଥିବେ, ମିନ୍ସ କାଳେ ହୁଏତ ତାଙ୍କ ଉପରେ ବିପଦ ପଳାଇ ଆସିବ। କାହା ଦ୍ୱାରା ବିପଦ ଆସିବ ନା, ହକ୍ସ ଆଉ ଇଗଲ୍ସ, ଠିକ୍ ଅଛି ନା। ହକ୍ସ ଅର୍ଥ କ'ଣ ପିଲାମାନେ, ହକ୍ସ ଅର୍ଥ ହେଉଛି ପିଲାମାନେ ଆମର ଯେଉଁ ବାଜ ପକ୍ଷୀ ଅଛି, ହେଲା କି ବାଜ ପକ୍ଷୀକୁ ହକ୍ସ ବି କୁହାଯାଉଛି। ଇଗଲ, ଇଗଲ୍ ମିନ୍ସ ଆମର ଯେଉଁ ଗରୁଡ଼ ପକ୍ଷୀ ଅଛି ତାକୁ କୁହାଯାଉଛି ଇଗଲ୍। ତ ବାଜ ପକ୍ଷୀ ଆଉ ଯେଉଁ ଗରୁଡ଼ ପକ୍ଷୀ, ଏମାନେ ମୁଖ୍ୟତଃ ଏଇ ଯେଉଁ ନେଉଳମାନଙ୍କୁ ହରିଣ କରନ୍ତି, ତାଙ୍କ ଦେଇକି ମାରିଦିଅନ୍ତି ଆଉ ଖାଇଦିଅନ୍ତି। ତ ଏମାନେ କାଳେ ପଳେଇ ଆସିବେ, ତାଙ୍କ ଉପରେ ଆକ୍ରମଣ କରିଦେବେ, ଏହାକୁ ନେଇ ସବୁବେଳେ ସେମାନେ ସତର୍କ ହେଇ ରହିଥାନ୍ତି। ଦେ ୱାନ୍ ୱାନ୍ ଅନ୍ ଅଦର୍ ୱିଥ୍ ଏ ସ୍ପେଶିଆଲ୍ ଆଲାର୍ମ, ତ ଜଣେ ଯଦି ଦେଖିଦେଲା ଯେ କୌଣସି ହକ୍ସ କିମ୍ବା ଇଗଲ୍ସ ଆସିଲା ବୋଲି, ତ ସେମାନେ ପରସ୍ପର ପରସ୍ପରକୁ ଆଲାର୍ମିଂ ଯେଉଁ ସ୍ପେଶିଆଲ୍ ସାଉଣ୍ଡ ଅଛି, ସେ ସ୍ପେଶିଆଲ୍ ସାଉଣ୍ଡ ଦ୍ୱାରା ପରସ୍ପରକୁ ସଚେତନ କରିଦିଅନ୍ତି ବା ସତର୍କ କରିଦିଅନ୍ତି। ଇଫ୍ ଦେ ସ୍ପଟ୍ ଏନିଥିଂ ସସ୍ପିସିୟସ୍, ଯଦି କିଛି ଏମାନଙ୍କର ହାବହାବ କିଛି କିଛି ନେଉଳକୁ ଯଦି ଲାଗିଲା ଯେ ହୁଏତ ଏମାନେ ଲୁଚିକିଟି ଥିବେ ଆମ ଉପରେ ଆକ୍ରମଣ କରିଦେବେ, ତ ଏମାନେ ସାଙ୍ଗେ ସାଙ୍ଗେ ନିଜର ଅନ୍ୟ ମେମ୍ବରମାନଙ୍କୁ ଜଣାଇ ଦିଅନ୍ତି, ଠିକ୍ ଅଛି। ତ ଚାଲ ପିଲେ ଏହାର କୋଶ୍ଚିନ୍ ଆନ୍ସର ଆମେ ଦେଖିବା। ଦେଖ ଏଠି କୋଶ୍ଚିନ୍ ଆନ୍ସର ଏକ ନମ୍ବର ଦେଲା, ହ୍ୱାଟ୍ ଆର୍ ଦି ପାରାଗ୍ରାଫ୍ସ ଏବାଉଟ୍, ଏଠାରେ ଯେଉଁ ପାରାଗ୍ରାଫ୍ଟି ଅଛି ଏଠାରେ କେଉଁ ବିଷୟରେ କୁହାଯାଇଛି। ଦେଖ ପିଲେ, ଦ ପାରାଗ୍ରାଫ୍ସ ଆର୍ ଏବାଉଟ୍, ଏଠାରେ ପାରାସ ଅର୍ଥ ହେଉଛି ପାରାଗ୍ରାଫ୍, ଦ ପାରାସ୍ ଆର୍ ଏବାଉଟ୍ ହାଉ ଦ କିପରି ମଙ୍ଗୁସେସ୍ ଲିଭ୍ ଟୁଗେଦର, କିପରି ମଙ୍ଗୁସେସ୍ ଗୁଡ଼ିକ ମିଶିକି ରୁହନ୍ତି, ଆଣ୍ଡ ହଣ୍ଟ ଆନିମଲ୍ସ, ଏନିମଲ୍ମାନଙ୍କୁ ହଣ୍ଟ କରନ୍ତି, ଶିକାର କରନ୍ତି ମିଶିକିରି, ଆଣ୍ଡ ହାଉ ଦେ ଟ୍ରାଏ ଟୁ ଏସ୍କେପ୍ ଡେଞ୍ଜର ହୁଇଚ୍ ଦେ ଫେସ୍ ଡ୍ୟୁରିଂ ହଣ୍ଟିଙ୍ଗ, ଶିକାର କରିବା ସମୟରେ ଯଦି କୌଣସି ବିପଦ ସମ୍ମୁଖୀନ ହୁଅନ୍ତି, ତ ସେମାନେ ମିଶିକି କିପରି ସେଇ ବିପଦରୁ ମୁକୁଳନ୍ତି, ସେଥିରୁ ବାହାରନ୍ତି, ତାହା ଚେଷ୍ଟା କରନ୍ତି, ତା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଦୁଇ ନମ୍ବର କୋଶ୍ଚିନ୍ ହେଲା, ବୋଥ୍ ଦି ପାରାଗ୍ରାଫ୍ସ, ଏଠାରେ ଯେଉଁ ଦୁଇଟା ପାରାଗ୍ରାଫ୍ ରହିଲା, ଦୁଇଟା ପାରାଗ୍ରାଫ୍ କହୁଛି ଏବାଉଟ୍ ୱାନ୍ ଭେରି ମଚ୍ କମନ୍ ନେଚର୍ ଅଫ୍ ମଙ୍ଗୁସ୍, ମାନେ ମଙ୍ଗୁସ୍ର ଗୋଟେ କମନ୍ ନେଚର୍ ବିଷୟରେ କହୁଛି, ସେ କମନ୍ ନେଚର୍ଟା କ'ଣ ଅଟେ। ଦ କମନ୍ ନେଚର୍ ଅଫ୍ ଦି ମଙ୍ଗୁସ୍ ଇଜ୍ ଦ୍ୟାଟ୍ ଦେ ହଣ୍ଟ ଟୁଗେଦର, ଯେ ସେମାନେ ସମସ୍ତେ ମିଳିମିଶିକି ଶିକାର କରନ୍ତି, ଏଇଟା ହେଉଛି ଗୋଟେ କମନ୍ ନେଚର୍। ମଙ୍ଗୁସେସ୍ ନେଉଳଗୁଡ଼ିକ ଡୁ ଟୁ କାଇଣ୍ଡ ଅଫ୍ ଥିଙ୍ଗସ୍, ଦୁଇଟା ଜିନିଷ ସେମାନେ କରନ୍ତି। ଇନ୍ ଅଦର୍ ୱାର୍ଡ଼ସ୍, ଅନ୍ୟ ପକ୍ଷରେ କହିବାକୁ ଗଲେ, ଦେଇର ଆକ୍ଟିଭିଟିସ୍ ଅର୍ ୱାର୍କ, ସେମାନଙ୍କର ଆକ୍ଟିଭିଟି କିମ୍ବା କାମକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ହ୍ୱାଟ୍ ଆର୍ ଦେ, ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ କ'ଣ କ'ଣ। ଦ ଟୁ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ଦେ ଡୁ ଆର୍, ଦୁଇ ପ୍ରକାର ଜିନିଷ ସେମାନେ କରନ୍ତି, ସେଗୁଡ଼ିକ ହେଲା, ଗୋଟେ ହେଲା ଲୁକିଂ ଫର୍ ଫୁଡ୍, ଖାଦ୍ୟ ଅନୁସରଣ କରନ୍ତି, ଆଉ ବିଙ୍ଗ ଅନ୍ ଦି ଲୁକ୍ ଆଉଟ୍ ଆଉଟ୍ ଫର୍ ଡେଞ୍ଜର, ଆଉ ସବୁବେଳେ ଚାହିଁ ରହିଥାନ୍ତି ଯେ ତାଙ୍କ ଉପରେ କେତେବେଳେ ଡେଞ୍ଜର ପଳେଇ ଆସିବ। ତ ବିପଦକୁ ନେଇ ସେମାନେ ସବୁବେଳେ ସତର୍କ ରୁହନ୍ତି ଆଉ ଖାଦ୍ୟ ମଧ୍ୟ ଅନୁସରଣ କରନ୍ତି। ୱାନ୍ ଅଫ୍ ଦେମ୍ ଇଜ୍ ଲୁକିଂ ଫର୍ ଫୁଡ୍, ୱାନ୍ ଅଫ୍ ଦେମ୍ ଇଜ୍ ଲୁକିଂ ଫର୍ ଫୁଡ୍, ସେମାନଙ୍କ ଭିତରୁ ଜଣେ ଚାହିଁ ରହିଥିବ ଖାଦ୍ୟକୁ। ହ୍ୱାଟ୍ ଡୁ ମୁଙ୍ଗୁସେସ୍ ନର୍ମାଲି ଇଟ୍, ଆଚ୍ଛା ମୁଙ୍ଗୁସେସ୍ ସାଧାରଣତଃ କ'ଣ ଖାଇଥାନ୍ତି, ଆଚ୍ଛା ୱାନ୍ ଅଫ୍ ଦେମ୍ ଇଜ୍ ଲୁକିଂ ଫର୍ ଫୁଡ୍, ତ ସମସ୍ତେ ଖାଦ୍ୟ ଅନ୍ୱେଷଣ କରନ୍ତି କିନ୍ତୁ ସେମାନେ କ'ଣ ଖାଆନ୍ତି। ଦେଖ ମୁଙ୍ଗୁସେସ୍ ନର୍ମାଲି ଇଟ୍, ମୁଙ୍ଗୁସେସ୍ ଗୁଡ଼ିକ ଖାଆନ୍ତି ବିଟଲ୍ସ, ମିଲିପେଡ୍ସ ଆଉ ଅଦର୍ ସ୍ମଲ୍ କ୍ରିଏଚର୍ସ, ଆଉ ଗୋବର ପୋକ ଆଉ ଯେଉଁ ତେଲୁଣିଆ ପୋକ ଟାଇପ୍ର କିଛି ପୋକ ଆଉ କିଛି ସ୍ମଲ୍ କ୍ରିଏଚର୍ଙ୍କୁ ଖାଇଥାନ୍ତି, ଠିକ୍ ଅଛି। ପାଞ୍ଚ ନମ୍ବର କୋଶ୍ଚିନ୍ ଦେଖ, ଦେ ଇଟ୍ ବିଟଲ୍ସ, ସେମାନେ ଖାଆନ୍ତି ବିଟଲ୍ସ ଖାଆନ୍ତି ମିଲିପେଡ୍ସ ଖାଆନ୍ତି ବଟ୍ ଦ ମଙ୍ଗୁସେସ୍, କିନ୍ତୁ ନେଉଳ ଗୁଡ଼ିକ ଆର୍ ଅଲସୋ ଇଟେନ୍, କିନ୍ତୁ ମଙ୍ଗୁସେସ୍ ଗୁଡ଼ିକୁ ମଧ୍ୟ ଜଣେ ଖାଇଥାଏ ଅଦର୍ କ୍ରିଏଚର୍ମାନଙ୍କ ଦ୍ୱାରା, ସେଗୁଡ଼ିକ କିଏ କିଏ,
ସେଗୁଡ଼ିକ ହେଉଛନ୍ତି ପିଲାମାନେ ଦେଖ ଦ ବିଗ୍ କ୍ରିଏଚର୍ସ ବାଇ ହ୍ୟୁଜ୍ ଦ ମଙ୍ଗୁସେସ୍ ଆର୍ ଇଟେନ୍ ବଡ଼ ବଡ଼ କିଛି ପ୍ରାଣୀ ଯେଉଁମାନଙ୍କ ଯେଉଁମାନେ ମଙ୍ଗୁସ୍କୁ ଖାଇଥାନ୍ତି ସେମାନେ ହେଉଛନ୍ତି ହକ୍ସ ଆଣ୍ଡ ଇଗଲ୍ସ ବାଜ ପକ୍ଷୀ ଆଉ ଇଗଲ୍ ପକ୍ଷୀ ଦେ ଲୁକ୍ ଫର୍ ଫୁଡ଼୍ ବଟ୍ ଦେ ଅଲ୍ସୋ ଲୁକ୍ ଆଉଟ୍ ଫର୍ ଡେସ୍ ସେମାନେ ଖାଦ୍ୟକୁ ଅନ୍ୱେଷଣ କରନ୍ତି ତା ସହିତ ସେମାନେ ଦେଖନ୍ତି ଆଉଟ୍ ଫର୍ ଡେଞ୍ଜର ସେମାନଙ୍କୁ କୌଣସି ଡେଞ୍ଜର ଆସୁନି ତ ଆଉଟ୍ ଫର୍ ଡେଞ୍ଜର ଲାଇକ୍ ହକ୍ସ ଆଣ୍ଡ ଇଗଲ୍ସ ଠିକ୍ ଅଛି ନେକ୍ସଟ କ୍ୱେଶ୍ଚିନ୍ ୱାନ୍ ଭେରି କମନ୍ ନେଚର୍ ଅଫ୍ ମଙ୍ଗୁସେସ୍ ଇଜ୍ ଗୋଟେ ମଙ୍ଗୁସେସ୍ର ଗୋଟେ କମନ୍ ନେଚର୍ ହେଉଛି ଯେ ସେମାନେ ରୁହନ୍ତି ଆଉ ଶିକାର କରନ୍ତି ମିଶିକି ରୁହନ୍ତି ମିଶିକିରି ଶିକାର କରନ୍ତି ବୋଧି ପାରାଗ୍ରାଫ୍ ଏଇ ଯେଉଁଟା ଯଦି ପାରାଗ୍ରାଫ୍ ରହିଲା ତାହା କହୁଛି ଏହି କମନ୍ ଫିଚର୍ ବିଷୟରେ ଆଚ୍ଛା ଗିଭ୍ ସମ୍ ଏକ୍ଜାମ୍ପଲ୍ ଇନ୍ ସପୋର୍ଟ ଅଫ୍ ଦିସ୍ ଫ୍ରମ୍ ଦିଜ୍ ଟୁ ପାରାଗ୍ରାଫ୍ ତ ଏହା ବିଷୟରେ କିଛି ଲେଖ ବୋଲି ସେ କହିଛି ଦେଖ ଏ କମନ୍ ସାଇଟ୍ ଇନ୍ ମେନି ପାର୍ଟସ୍ ଅଫ୍ ଆଫ୍ରିକା ଆଫ୍ରିକାର ବହୁତ ଗୋଟେ ପାର୍ଟରେ ଗୋଟେ କମନ୍ ସାଇଟ୍ ହେଉଛି ଏହି ନେଳଗୁଡ଼ିକ ଟ୍ରାଭେଲ୍ କରନ୍ତି ଗ୍ରୁପ୍ରେ ଆଉ ପାଖାପାଖି 20ରୁ ଅଧିକ ସଂଖ୍ୟକ କ'ଣ ପାଇଁ ନା ସେମାନେ ବିଟଲ୍ ଖୋଜନ୍ତି ମିଲିପେଡ୍ସ ଖୋଜନ୍ତି ଅନ୍ୟ କିଛି ସ୍ମଲ୍ କ୍ରିଏଚର୍ ଖୋଜନ୍ତି ଖାଇବା ପାଇଁ ବୋଲି ଠିକ୍ ଅଛି ହାଉ ଡୁ ଦେ କିପ୍ ଇନ୍ ଟଚ୍ ୱିଥ୍ ୱାନ୍ ଅନଦର୍ କିପରି ଗୋଟେ ଆମର ମୁଙ୍ଗୁସ୍ ଅନ୍ୟ ମଙ୍ଗୁସ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଥାଏ ଏଥିପାଇଁ ସେମାନେ ପିଲାମାନେ କିଛି ସ୍ପେଶାଲ୍ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି ଯେମିତି ଦେଖ ଦେ କିପ୍ ଇନ୍ ଟଚ୍ ସେମାନେ ଟଚ୍ରେ ରୁହନ୍ତି ଜଣେ ଅନ୍ୟ ଜଣମାନଙ୍କ ସହିତ ବାଇ ଟ୍ୱିଟରିଂ ଅର୍ କଲିଂ ଟ୍ୱିଟରିଂ କରନ୍ତି କିମ୍ବା ଡାକିକି ହାଉ ଡୁ ଦେ ୱାନ୍ ଇଚ୍ ଅଦର୍ ହ୍ୱେନ୍ ଦେ ସି ଏନିଥିଙ୍ଗ୍ ଡେଞ୍ଜରସ୍ ଆଣ୍ଡ୍ ସସ୍ପିସିୟସ୍ ଆଚ୍ଛା ସେମାନେ ପରସ୍ପରକୁ କିପରି ୱାର୍ଣ୍ଣିଂ କରନ୍ତି କିପରି ସତର୍କ କରାନ୍ତି ଯେତେବେଳେ ସେମାନଙ୍କ ଭିତରୁ କେହି ଜଣେ ଦେଖିବ କିଛି ଡେଞ୍ଜରସ୍ କିମ୍ବା ସସ୍ପିସିୟସ୍ ଜିନିଷ ଦେଖିବ ତ ସତର୍କ କରାଏ ୱେନ୍ ଦେ ସି ଯେତେବେଳେ ସେମାନେ ଦେଖନ୍ତି ଏନିଥିଙ୍ଗ୍ ଡେଞ୍ଜରସ୍ କିଛି ଡେଞ୍ଜରସ୍ ଆଣ୍ଡ୍ ସସ୍ପିସିୟସ୍ ଦେ ୱାନ୍ ଇଚ୍ ଅଦର୍ ୱିଥ୍ ଏ ସ୍ପେଶିଆଲ୍ ଆଲାର୍ମ କଲ୍ କିଛି ଗୋଟେ ସ୍ପେଶିଆଲ୍ ଆଲାର୍ମ କଲ୍ ଦ୍ୱାରା ସେମାନେ ପରସ୍ପରକୁ ସତର୍କ କରାଇ ଦିଅନ୍ତି ନେକ୍ସଟ ଆସିଲା ଦ ରାଇଟର୍ କଜ୍ ଦ ମଙ୍ଗୁସେସ୍ ଭେରି ଏମ୍ୟୁଜିଂ ଏନିମଲ୍ସ ଲେଖକ ଏଠାରେ ଦ ରାଇଟର୍ କଲ୍ସ ଦ ମଙ୍ଗୁସେସ୍ ଭେରି ଏମ୍ୟୁଜିଂ ଏନିମଲ୍ ଲେଖକ ଏଠାରେ ମଙ୍ଗୁସ୍କୁ ଗୋଟେ ଭେରି ଏମ୍ୟୁଜିଂ ଏନିମଲ୍ ବୋଲି କହିଛନ୍ତି ଆଉ ୱେନ୍ ଡୁ ଦେ ଲୁକ୍ ଏବଂ ଏମ୍ୟୁଜିଂ ୱେନ୍ ଡୁ ଦେ ଲୁକ୍ ଏମ୍ୟୁଜିଂ ତ କେତେବେଳେ ସେମାନେ ଗୋଟେ ଏମ୍ୟୁଜିଂ ଭଳିଆ ଦେଖାଉଥିଲେ ଦେଖ ମଙ୍ଗୁସେସ୍ ଲୁକ୍ ଭେରି ଏମ୍ୟୁଜିଂ ୱେନ୍ ଦେ ପୋଗ୍ ଯେତେବେଳେ ଏହି ଯେଉଁ ମଙ୍ଗୁସେସ୍ ଗୁଡ଼ିକ ନିଜ ନାକକୁ ପୁରାନ୍ତି ଗାତରେ ଆଉ ରକ୍କୁ ଅବଟନ କରନ୍ତି ନିଜର ପଞ୍ଜାଦ୍ୱାରା ଆଉ ପଞ୍ଜାଦ୍ୱାରା ସାର୍ପ ବି ମଧ୍ୟ ମାନେ ଯେଉଁ ଗ୍ରାଉଣ୍ଡକୁ ଖୋଳିବା ସେଟା ମଧ୍ୟ କରନ୍ତି ଠିକ୍ ଅଛି ତ ପିଲାମାନେ ଏ ପ୍ରକାର ଆମେ ଏହାର ଯେଉଁ SGP-1 ବହି ଭିତର ୱିଥ୍ କ୍ୱେଶ୍ଚିନ୍ ଆନ୍ସର୍ ତାକୁ ଆମେ ଡିସ୍କସ୍ କରିଦେଲେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଛି ଯଦି ପସନ୍ଦ ଆସିଛି ଲାଇକ୍ କରିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଠିକ୍ ଅଛି ତ ଚାଲ ଥ୍ୟାଙ୍କ ୟୁ ସୋ ମଚ୍